ॐ नमः भगवते श्रीपुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगतः पितरो वन्दे पार्वती परमेश्वरौ। दिव्यात्मन ये विश्वास अगणा को आपण मानक स्वागत जनला बेले आज दिव्यवाणी गोटे शब्द आम हे तो समस्त जाणीचे वैराग्य से वैराग्य को जे पालन करे ताकु कहू आम वैरागी। तेरे प्रकृत रे ये जीवनर अवस्था भितर हुए तो आम सनातन धर्म बतई चारि प्रकार अवस्था से चारि प्रकार अवस्था भितर बानप्रस्थ बा वैराग्य अवस्था होची अंतिम अवस्था। ये गोटे मानसिकता होता बेले प्रकृत रे बानप्रस्थ को बा वैराग्य जीवन को बा वैरागी जीवन को आम कौन अंतिम काल रे ग्रहण करिबा उचित ना सबु समय रे ये भाव आम पाखे रहिले आम लाभप्रद हबा जो विचार ये विचार को नहीं आज आम उपस्थापना वैराग्य बा वैरागी किए प्रकृत वैरागी किए वैरागी बोले आम हे तो या को बुझी था जो माने वित्त राग भय क्रोध ये चारोटे जिनसर जो माने ऊर्धरे ये चारोटे जिनस को जो माने जय करिपारिथांती से मानको ही वैरागी कहा जाए। नचेत संसारर संसार मोह तुटी गले से लोक वैराग्यर मार्ग आड़क अग्रसर हुए। साधारणतः वृद्ध अवस्था बा प्रौढ़ अवस्था जितेबले आसे बाल्य पौगंड जौवन को अतिक्रांत करी मनुष्य जितेबले वृद्ध अवस्था बा बुढ़ा हो जाए से तार वैराग्य आड़क मन बड़े किंतु प्रकृत रे मार्गटा को जदि से भाव में विचार करती हे आत्मन हे दिव्य श्रोतृमंडली ए कथाटा ठीक नुहे। वैराग्य बाई जो वैरागी पणिया ये मनीष जीवन में सबुबले रहिबार आवश्यकता रही केमिति कहानी जड़े राजा जनक प्रजावत्सल राजांकर अबाप संपत्ति कौनसी प्रकार अभाव ना असुविधा ना सुशासक धीरे धीरे शासन कार्य बढ़िया गला बेले बयस भी बढ़ला आ बयस बढ़ीगला बेले राजा जत वृद्धावस्था आसी पदार्पण कले हठात दिने राजांकर मने पड़ा गुरुंकर कही कथा गुरु कही राजन आपण हुए तो प्रथम रु जन्म हवा दिन ठार अभाव कौन देखी ना असुविधा कौन जाणी ना आपणकर कौनसी जिनसरे आज पर्यंत अभाव परिलक्षित होनी जन्म हला बेलू सुना चामचरे खाइबार अभ्यास आपणकर चारिपाटे पात्र मंत्री परिषद समस्ते घेरिकी रही सबुबले आपणकर मन आनंद अतिवाहित उपभोग अतिवाहित किंतु ये जीवन धीरे धीरे बढ़िया लगे बयस आयस बढ़ीपर आपणकर वृद्धावस्था दिन आसो आवस्था हूँ जीवनर वैराग्यर अवस्था वैरागी पणियार अवस्था। हठात जितेबले गुरुदत्त ये बाणी रजाकर मनरे पड़ा बा मन पड़गला रजा चिंता कले कह आज ही गुरु को भेटबी आज ही गुरु को भेटबी कौन है रजा गुरु को भेटिले कि ना से कथा को समाधान करने को गला बेले से दिन रजा जा गुरु पाखे पहुँचले गुरु पदवंदना कले गुरु पदवंदना कर तद्विध प्रणिपातेन परिप्रश्ने न सेवया उपदे क्षंतिते ज्ञान ज्ञानी न तत्वदर्शन यही मार्ग गुरु पाखे जिज्ञासा कले गुरु को पचारे कले गुरुदेव आपण हुए तो मत कही जीवन रे बाल्य पौगंड जौवन अतिक्रांत हो वृद्धावस्था आसब आवस्थाटा हूँ बानप्रस्थर अवस्था संन्यासर अवस्था
ଜୀବନର ବୈରାଗ୍ୟ ପଣିଆର ଅବସ୍ଥା। ଆଜି ହୁଏତ ମୁଁ ମୋ ନିଜ ବିବେକର ଦଂଶନ ବଳରେ ବା ନିଜ ବିବେକର ଇଚ୍ଛା ମତରେ ମୁଁ ଅନୁଭବ କରିପାରୁଛି ମୁଁ ବୁଢ଼ା ହୋଇଗଲିଣି, ମୁଁ ବୁଢ଼ା ହୋଇଗଲିଣି, ମୋତେ ବାର୍ଦ୍ଧକ୍ୟ ଗ୍ରାସ କଲାଣି। ତେଣୁ ହେ ଗୁରୁଦେବ, ଜୀବନର ଉଚିତ ପନ୍ଥା ମୋତେ ବତେଇ ଦିଅନ୍ତୁ। ମୁଁ ଭାବୁଛି ଏ ରାଜକାର୍ଯ୍ୟ ଆଉ ମୋ ଦ୍ୱାରା ସମ୍ଭବ ନୁହଁ। ଏ ରାଜପରିବାର ଭିତରେ ରହି ମୋ ବାର୍ଦ୍ଧକ୍ୟ ଜୀବନକୁ ମୁଁ ଅତିବାହିତ କରିବାକୁ ଚାହୁଁନି। ମୋତେ ହୁଏତ ଗୋଟାଏ ଉଚିତ ମାର୍ଗ ଦିଅନ୍ତୁ, ଗୁରୁ ମନ୍ତ୍ର ଦିଅନ୍ତୁ, ଦୀକ୍ଷା ଦିଅନ୍ତୁ, ସନ୍ନ୍ୟାସ ମାର୍ଗରେ ସନ୍ନ୍ୟାସୀ କରିଦିଅନ୍ତୁ, ମୁଁ ଜଙ୍ଗଲକୁ ଚାଲିଯିବି ଆଉ ସେଇଠି ବାନପ୍ରସ୍ଥ ଜୀବନ ଅତିବାହିତ କରିବି। ନିଜର ମନ କଥାଟାକୁ ପରିପ୍ରକାଶ କରିଦେଲେ ରାଜନ ଗୁରୁଙ୍କ ଆଗରେ। ଆଉ ଗୁରୁଦେବ ଯେତେବେଳେ ରାଜାଙ୍କର ଇଏ ମନର କଥାକୁ ଶୁଣିଲେ, ସମ୍ପୂର୍ଣ୍ଣ ରୂପରେ ସ୍ଥିତପ୍ରଜ୍ଞ ହୋଇ ଶୁଣିସାରିଲା ପରେ କିଛି କ୍ଷଣ ନୀରବ ରହିଲେ। ଗୁରୁଙ୍କର ନୀରବତା ରାଜାଙ୍କୁ ଟିକେ ବାଧିଲା। କିଛି କ୍ଷଣ ପରେ ପୁଣି ହାତ ଯୋଡ଼ିକରି ବିନମ୍ର ଭାବରେ ରାଜନ ପଚାରିଲେ, ଗୁରୁଦେବ ମୁଁ ଯାହା କହିଲି ଏଥିରେ କ'ଣ ଭୁଲ ରହିଲା? ଆପଣ ନିରୁତ୍ତର ରହିଲେ ଗୁରୁଦେବ। ଆଉ ଆପଣ ଯେତିକି ସମୟ ନିରୁତ୍ତର ରହୁଛନ୍ତି, ଆପଣ ଯେତିକି ସମୟ ହୁଏତ ମୋତେ ଉତ୍ତର ନ ଦେଇ ମୌନ ରହୁଛନ୍ତି, ମୋତେ ସେତିକି କଷ୍ଟ ହେଉଛି ଗୁରୁଦେବ। ମୁଁ ଭାବୁଛି ମୋ ଜୀବନଚର୍ଯ୍ୟାରେ ବୋଧେ କିଛି ତ୍ରୁଟି ରହିଗଲା, କିଛି ଭୁଲ ରହିଗଲା। ହଠାତ୍ ଗୁରୁଦେବ ହସିଲେ, କହିଲେ, ନା ରାଜନ, ଆପଣଙ୍କ ଜୀବନଚର୍ଯ୍ୟାରେ କିଛି ତ୍ରୁଟି ରହିନି, ଆପଣ କେଉଁଠି ଭୁଲ କରିନାହାନ୍ତି। ହୁଏତ ମଣିଷ ଜୀବନ ଭିତରେ ଏମିତି ଛୋଟ ବଡ଼ ଭୁଲ ହୁଏ, ସେଭଳିଆ ଭୁଲ କେଉଁଠି ହେଇଥାଇ ପାରେ ସତ, ହେଲେ ରାଜନ ସେମିତି କିଛି ବିରାଟ ଭୁଲ ଆପଣ କରିନାହାନ୍ତି। ଯେଉଁ ଚିନ୍ତନ ନେଇକରି ବା ଯେଉଁ ଚିନ୍ତାଶକ୍ତି ନେଇକରି ଆପଣ ମୋ ପାଖକୁ ଆସିଛନ୍ତି ତାହା ବି ଠିକ୍, କିନ୍ତୁ ଗୋଟାଏ କଥା ରାଜନ, ଆପଣଙ୍କର ସମସ୍ତ ଜୀବନ ହୁଏତ ଅତିବାହିତ ହେଇଛି କେଉଁଠୁ ନା ରାଜପରିଷଦ ଭିତରେ, ରାଜନଗର ଭିତରେ, ରାଜଉଆସ ଭିତରେ। ଆପଣଙ୍କର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଆପଣ ରାଜଉଆସର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୋଗ କରି କରି ଆସିଛନ୍ତି। ଆପଣଙ୍କର ଜୀବନ ଚର୍ଯ୍ୟା ଭିତରେ ବା ଜୀବନ ପରିଧି ଭିତରେ ସବୁବେଳେ ପାତ୍ର, ମନ୍ତ୍ରୀ, ଅମାତ୍ୟ, ରାଜପରିଷଦ, ଦାସ ଦାସୀ, ଚାକର ଚାକରାଣୀ, ଏଇମାନଙ୍କର ସ୍ନେହ ଶ୍ରଦ୍ଧା, ଏଇମାନଙ୍କର ଆତିଥେୟତା ଆଉ ଏଇମାନଙ୍କର କାର୍ଯ୍ୟଦକ୍ଷତା ଭିତରେ ଆପଣଙ୍କର ଜୀବନ ଅତିବାହିତ ହୋଇଛି। ତେଣୁ ଆଜି ହୁଏତ ସଠିକ୍ ସମୟରେ ଆପଣ ମୋ ପାଖକୁ ଆସିଛନ୍ତି, କିନ୍ତୁ ଆପଣଙ୍କୁ ଆଜି ବାନପ୍ରସ୍ଥ ପଠାଇଲା ବେଳେ ବା ସମ୍ପୂର୍ଣ୍ଣ ସନ୍ନ୍ୟାସୀର ଧର୍ମରେ ଆପଣଙ୍କୁ ସନ୍ନ୍ୟାସ ଧର୍ମରେ ଦୀକ୍ଷିତ କରି ବୈରାଗ୍ୟ ଜୀବନ ପ୍ରତିପାଦନ କରିବାକୁ ଗଲାବେଳେ ସମସ୍ତେ ହୁଏତ ଆପଣଙ୍କୁ ଛାଡ଼ିଦେବେ, କିନ୍ତୁ ଏ ମନ କେବେ ହେଲେ ବି ଆପଣଙ୍କର ସେ ବାନପ୍ରସ୍ଥ ଜୀବନରେ ଆଉ ସେ ଜଙ୍ଗଲର ସବୁଜିମା ଭିତରେ ବା ସେ ନୀରବ ନିଷ୍ପନ୍ଦ ଜାଗା ଭିତରେ ବାନ୍ଧି ହୋଇକି ରହିବନି। ମନ ସଦାସର୍ବଦା ଖୋଜୁଥିବ ସେଇ ରାଜପରିଷଦର ବା ରାଜପରିବାରର ସୁଖ ଆଉ ସ୍ୱାଚ୍ଛନ୍ଦ୍ୟକୁ, ସେଇ ରାଜଦରବାର ରାଜକର୍ମଚାରୀମାନଙ୍କୁ। ଆଉ ସେଇ ମନ ଯେତେବେଳେ ସ୍ଥିର ହେବନି, ଆପଣ ସେତେବେଳେ ବୈରାଗ୍ୟ ଜୀବନକୁ ଉପଲବ୍ଧି କରିପାରିବେନି। ହତୋତ୍ସାହିତ ହୋଇକରି ଚାହିଁଲେ ରାଜନ, ରାଜା ଯେତେବେଳେ ହତୋତ୍ସାହିତ ହୋଇକରି ଚାହିଁଲେ, ଗୁରୁ କହିଲେ, ନା ଆପଣ ହତୋତ୍ସାହିତ ହୁଅନ୍ତୁନି, ଆପଣ ମୋତେ କିଛି ସମୟ ଦେଇପାରିବେ? ରାଜା କହିଲେ, ନିଶ୍ଚିତ ଭାବରେ ଦେଇପାରିବି। କହିଲେ, ଠିକ୍ ଅଛି, କାଲି ସକାଳୁ ପ୍ରଭାତରେ ପ୍ରଥମ ସୂର୍ଯ୍ୟୋଦୟ ହୋଇସାରିଲା ପରେ ଯେମିତି ଆପଣ ମୋ ପାଖରେ ଦୀକ୍ଷିତ, ଯେମିତି ଆପଣ ମୋତେ ଗୁରୁ ବୋଲି ମାନିଛନ୍ତି, ସେହିଭଳି ଭାବରେ ମୋର ଆଉ ଜଣେ ଶିଷ୍ୟ ମଧ୍ୟ ଅଛି, ତା ପାଖକୁ ଯିବା, ସେଇଠି ଆମେ ବୈରାଗ୍ୟ ଜୀବନର ସଂଜ୍ଞାକୁ ବୁଝିବା। ରାଜି ହୋଇଗଲେ ରାଜନ। ସକାଳ ପାହିଲା, ଚିରାଚରିତ ଭାବରେ ପୂର୍ବ ଦିଗକୁ ବିମଣ୍ଡନ କରି ଉଇଁ ଆସିଲେ ଦୀପ୍ତମନ୍ତ ନବ ଅଂଶୁମାଳି, ଆଉ ସୂର୍ଯ୍ୟଙ୍କୁ ପ୍ରଣାମ ଜଣାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଦିନଚର୍ଯ୍ୟାକୁ ଅୟମ ଆରମ୍ଭ କରି ଦୁଇ ଜଣ ଯାଙ୍କ ଗୁରୁ ଆଉ ଶିଷ୍ୟ, ରାଜା ଆଉ ତାଙ୍କର ଗୁରୁ, ଦୁଇ ଜଣ ଯାଙ୍କ ବାହାରିଲେ। ନଗର ପରିଭ୍ରମଣ କରି ଯାଉ ଯାଉ ଗୋଟେ ଜାଗାରେ ପହଞ୍ଚିଲେ ଯେଉଁଠି ଗୁରୁଙ୍କର ଅନ୍ୟତମ ଶିଷ୍ୟ ଜଣକ ରହୁଥିଲେ, ବିରାଟ ଧନଶାଳୀ ଶିଷ୍ୟ, ବିଶାଳ ବେପାର ବାଣିଜ୍ୟର କେନ୍ଦ୍ର ବା ଯାହାକୁ ଆମେ ଦୋକାନ ବୋଲିକରି କହୁଥାଏ, ଗୋଟେ ବିରାଟ ବ୍ୟବସାୟୀ। ଦୋକାନରେ ଏତେ ଲୋକ
ଯେ ବ୍ୟବସାୟୀଙ୍କୁ ବ୍ୟବସାୟ କରିବାର ଟିକେ ଫୁରସତ ବି ମିଳୁନଥାଏ। ଅନେକ ଜିନିଷ ବିକ୍ରି ଭଟ୍ଟା ଚାଲିଥାଏ, ଲୋକମାନଙ୍କର ପ୍ରଚଣ୍ଡ ଗହଳି, ଆଉ ସେଇ ଗହଳି ଭିତରେ ଗୁରୁଙ୍କର ଶିଷ୍ୟ ଜଣକ ବସିଛନ୍ତି। ଦେଣ ନେଣର କାରବାର ଚାଲିଛି, ବିପଣନ କାର୍ଯ୍ୟକ୍ରମ ଚାଲିଛି। ହଠାତ୍ ଗୁରୁଙ୍କୁ ଦେଖିଦେଲା ବେଳେ ନିଜ ଆସନରୁ ଓହ୍ଲେଇ ଆସିକରି ହୁଏତ ଗୁରୁଙ୍କୁ ନମସ୍କାର ଜଣାଇଲେ, ଜଣାଇକରି ହାତ ଯୋଡ଼ିକରି କହିଲେ, ଗୁରୁଦେବ ଇଏ ସମୟ ହେଉଛି ମୋ ବେପାର ବଣିଜର ସମୟ, ଏଥିରେ ହୁଏତ ମୁଁ ଆପଣଙ୍କ ସହିତ ବସିକରି କିଛି ସମୟ କଥାବାର୍ତ୍ତା ହୋଇପାରିବିନି, ଏ ସମୟ ମୋତେ ସେତିକି ଅନୁମତି ଦେବନି, ତେଣୁ ଆପଣ ମୋର ଆତିଥେୟତା ସ୍ୱୀକାର କରନ୍ତୁ, ଆପଣ ଅତିଥିଶାଳାରେ ରୁହନ୍ତୁ, ସେଇଠାରେ ଆପଣଙ୍କର ସବୁ ପ୍ରକାରର ଖାଦ୍ୟ ପେୟର ସବୁ ପ୍ରକାର ବନ୍ଦୋବସ୍ତ ମୁଁ କରିଦେଉଛି, ଆପଣ କିଛି ସମୟ ବିଶ୍ରାମ ନିଅନ୍ତୁ, ମୁଁ ଯେତେବେଳେ ଏ କାର୍ଯ୍ୟ ସରିଯିବ ମୁଁ ଆପଣଙ୍କୁ ଯାଇକରି ଦେଖା କରିବି। ରାଜାଙ୍କୁ ସାଙ୍ଗରେ ଧରିକରି ହୁଏତ ଗୁରୁଦେବ ଅତିଥିଶାଳାରେ ରହିଲେ, ସବୁ ପ୍ରକାର ଆତିଥେୟତା ପ୍ରଦାନ କରାଗଲା। କରିସାରିଲା ପରେ ଯେତେବେଳେ ସନ୍ଧ୍ୟା ଆସିଲା, ବ୍ୟବସାୟ ବାଣିଜ୍ୟର କାର୍ଯ୍ୟ ସରିଗଲା, ଗୁରୁଦେବଙ୍କୁ ଯାଇକରି ଦେଖା କଲେ ବ୍ୟବସାୟୀ ଜଣକ। ଗୁରୁଦେବ ହଠାତ୍ କହିଲେ ଶୁଣ, ମୁଁ ତୁମ ପାଖକୁ ଆଜି ଗୋଟେ ବିଶେଷ କାର୍ଯ୍ୟରେ ଆସିଛି। କହିଲେ କ'ଣ ବିଶେଷ କାର୍ଯ୍ୟ ଗୁରୁଦେବ? ନା, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ସେ ସ୍ୱପ୍ନରେ ମୁଁ ମୃତ୍ୟୁ ଦେଖିଲି, ଆଉ ମୃତ୍ୟୁ କାହାର ନା ତୁମର ମୃତ୍ୟୁ, ବହୁତ ନିକଟତର ହୋଇଗଲାଣି। ଶିଷ୍ୟ ଜଣକ ହସିଦେଲା, କହିଲା ଗୁରୁଦେବ ଏକଥା କ'ଣ ସତ? ଗୁରୁଦେବ କହିଲେ ଏକଥା ସତ କି ମିଛ ମୁଁ ଜାଣିନି, କିନ୍ତୁ ମୁଁ ସ୍ୱପ୍ନ ଦେଖିଛି ଆଉ ତୋର ମୃତ୍ୟୁ ଅତି ସନ୍ନିକଟ। ଅତ୍ୟନ୍ତ ଭାବରେ ନିର୍ଭୟରେ ସହାସ୍ୟ ବଦନରେ କହିଲା, ଠିକ୍ ଅଛି ଗୁରୁଦେବ, ଯାହା ହେବାର ଥିବ ହେବ, ସେଥିରେ କ'ଣ ଅଛି? ଆପଣ ମୋ ଆତିଥେୟତାରେ ସନ୍ତୁଷ୍ଟ ତ? ଗୁରୁଦେବ ହଁ ଭରିଲେ, ରାଜା ବି ହଁ ଭରିଲେ, କିନ୍ତୁ ଦେଖିଲେ ଶିଷ୍ୟଟି ମନରେ କୌଣସି ପ୍ରକାର ଫରକ ଆସିଲାନି, ଚିନ୍ତିତ ହେଲାନି, ଭୟ କଲାନି, ଚିରାଚରିତ ଭାବରେ ନିଜର କାର୍ଯ୍ୟ କରିବାକୁ ଲାଗିଲା। ୟାପରେ ଗୁରୁଦେବ କହିଲେ, କାଲି ଟିକେ ଅପେକ୍ଷା କର, କାଲି ସକାଳ ପାଉ। ଯେତେବେଳେ ସେ ନିଜ କାର୍ଯ୍ୟକୁ ବାହାରୁଛି, ସେ ସମୟରେ ତା ବୈରାଗ୍ୟତାକୁ ଦେଖିବ। କାର୍ଯ୍ୟକୁ ବାହାରିଲା ବେଳେ ସେ ଯେଉଁ ବ୍ୟବସାୟୀ ଜଣକ ଡାକିଲେ ନିଜ ଝିଅକୁ, କହିଲେ ମା, ଟିକେ ଜଳପୂର୍ଣ୍ଣ କଳସୀଟା ଆଣିଲ। ଜଳପୂର୍ଣ୍ଣ କଳସୀ ଯେତେବେଳେ ଆଣିଲା, ଥୋଇଦେଲା ପରେ କିଛି ସମୟ ସେ ଜଳପୂର୍ଣ୍ଣ କଳସୀକି ଚାହିଁଲେ, ନିଜର ମୁଣ୍ଡ କୁଣ୍ଡେଇବାକୁ ଲାଗିଲେ, ମସ୍ତକ କୁଣ୍ଡେଇଲେ। ଯେତେବେଳେ ସେଇ କାର୍ଯ୍ୟ କଲେ, ଦେଖିଲା ବେଳେ ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ ଆଙ୍କ ଘରେ କ'ଣ ଦର୍ପଣ ନାହିଁ? ଗୁରୁଦେବ କହିଲେ ଅନେକ ଦର୍ପଣ ଅଛି ତା ଘରେ, କିନ୍ତୁ ଦର୍ପଣର ଆବଶ୍ୟକତା ସେ ମଣିନି, ସେଇ ଜଳପୂର୍ଣ୍ଣ ପାତ୍ରକୁ ଦେଖିଛି, ସେଇଥିରେ ନିଜ ପ୍ରତିବିମ୍ବକୁ ଦେଖିକରି ପ୍ରସାଧନ କରିକିରି ଚାଲିଯାଇଛି, ପ୍ରସାଧନ ପାଇଁ ସମୟ ଅତିବାହିତ କରିନି। ତେଣୁ ଏଇ ତ ହେଉଛି ବୈରାଗ୍ୟ ରାଜନ, ମୃତ୍ୟୁର ସନ୍ଦେଶ ପାଇଲା, ଭୟ ନାହିଁ, ଘରେ ଅନେକ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ଅଛି, ଚାହିଁଥିଲେ ପ୍ରସାଧନ ସାମଗ୍ରୀରେ ଗାଧେଇ ପାରିଥାନ୍ତା, କିନ୍ତୁ ଜଳରେ ପ୍ରତିବିମ୍ବକୁ ଦେଖିକରି ପ୍ରସାଧନ କରିକିରି ବ୍ୟବସାୟକୁ ଚାଲିଯାଉଛି। ବ୍ୟବସାୟ କରିବା ସମୟରେ ସବୁ ପ୍ରକାର କାର୍ଯ୍ୟ ପ୍ରତି ନିଘା ଅଛି, ଅତିଥି ଆସିବ ଆତିଥେୟତା ଦେବି, ଗୁରୁ ଆସିବେ ପଦବନ୍ଦନା କରିବି, ତା ସହିତ ବ୍ୟବସାୟ କାର୍ଯ୍ୟକୁ ବି ସମ୍ପାଦନ କରିବି। ଜୀବନରେ ବୈରାଗ୍ୟକୁ ପ୍ରତିପାଦନ କରି ନିଜର ଜୀବନଚର୍ଯ୍ୟାକୁ ବଢ଼େଇଛି, ଅନେକ ଧନ ପାଇଛି, ଐଶ୍ୱର୍ଯ୍ୟ ପାଇଛି, ସମ୍ପତ୍ତି ପାଇଛି, କିନ୍ତୁ ସବୁକୁ ତୁଚ୍ଛ ମନେ କରିଛି, ସବୁ ଭିତରେ କେବଳ ଦେଖିଛି ଜୀବନର ସତ୍ୟତା, ଜନ୍ମ ଅଛି, ମୃତ୍ୟୁ ଆସିବ, ଭୟ ନାହିଁ ତା ପାଇଁ। ଜୀବନରେ ଯେତିକି ଦରକାର ସେତିକି କି ଉପଯୋଗ କରିଛି, ଉପଲବ୍ଧି କରିଛି, ତେଣୁ ହେ ରାଜନ, ଏଇ ହେଉଛି ଜୀବନର ବୈରାଗ୍ୟର ଶିକ୍ଷା। ତେଣୁ ବୈରାଗୀ ହେବା ପାଇଁ ଏ ସଂସାର ଛାଡ଼ି ଦେଇକରି ଜଣେ ଲୋକ ଯାଇକରି ଜଙ୍ଗଲରେ ବସବାସ କଲେ ଯେ ବୈରାଗୀ ହେବ ସେ କଥା ନୁହେଁ, ସନ୍ନ୍ୟାସୀ ହୋଇଗଲେ ଯେ ବୈରାଗୀ ହେବ ସେ କଥା ନୁହେଁ, ପୁଳାଏ ଦାଢ଼ି ବଢ଼େଇଲେ, ବଡ଼ ବଡ଼ ଚୁଳ ବଢ଼େଇକରି ହୁଏତ ସନ୍ନ୍ୟାସର ଭ୍ରମ ସୃଷ୍ଟି କଲେ ଜଣେ ସନ୍ନ୍ୟାସୀ ହେବ ବା ବୈରାଗୀ ହୋଇଯିବ, ତା ନୁହେଁ। ଏ ସଂସାର ଭିତରେ ରହି ମଧ୍ୟ ଜଣେ ବୈରାଗ୍ୟ ଧର୍ମ ବା ବୈରାଗୀ ଧର୍ମକୁ ପ୍ରତିପାଦନ କରିପାରିବ। ତେଣୁ ହେ ରାଜନ, ଇଏ ହେଉଛି ତୁମ ପାଇଁ ନୀତି ଶିକ୍ଷା। ତେଣୁ ଆତ୍ମନ୍, ହେ ଦିବ୍ୟ ଶ୍ରୋତୃମଣ୍ଡଳୀ, ଆପଣଙ୍କ ପାଇଁ ମଧ୍ୟ ବିଶ୍ୱାସ ପରିଧିର ଦିବ୍ୟ ବାଣୀରେ ଇଏ ଦିବ୍ୟ ଶିକ୍ଷା ହେଉଛି ଏଇଆ, ନିଜ ଜୀବନ ଚର୍ଯ୍ୟା ଭିତରେ ବୈରାଗ୍ୟତାକୁ ପ୍ରତିପାଦନ କରନ୍ତୁ। ସବୁବେଳେ ସୁଖ ନଥିବ, ସବୁବେଳେ ଦୁଃଖ ବି ନଥିବ, ତେଣୁ ଦୁଃଖ ସମୟରେ ଅତ୍ୟନ୍ତ ଦୁଃଖୀ ହୋଇଯାଏ, ସୁଖ ସମୟରେ ଅତ୍ୟନ୍ତ ସୁଖ ସମ୍ଭୋଗକୁ ଲାଭ କରି ଜୀବନକୁ ବିତେଇବାକୁ ଚେଷ୍ଟା କରନ୍ତୁନି। ଯେତିକି ଦରକାର ସେତିକି ଗ୍ରହଣ କରନ୍ତୁ, ଆଉ ସେଇ ଦରକାର ଭିତରେ ଜୀବନକୁ ଅତିବାହିତ କରୁଥିଲା ବେଳେ ହୁଏତ ପ୍ରକୃତ ସଂସାରୀ ହୋଇ ଆପଣ ଜୀବନ ଅତିବାହିତ କରିବେ। ଜୀବନର ସବୁକିଛି ଉପଲବ୍ଧିକି ଆପଣ ନିଜ ମତରେ ବା ନିଜ ଇଚ୍ଛାରେ ନିଜ ମନର
ଆବଶ୍ୟକତା ଅନୁସାରେ ଉପଭୋଗ କରିପାରିବେ। ଅନେକ ଗୁଡ଼ାଏ ଇଚ୍ଛା କରି ଜୀବନକୁ ଦୁର୍ବିସହ କରିବାର କିଛି ଆଶା ନଥାଏ। ସେଇଥିପାଇଁ ହୁଏତ ଗୋଟେ ଆପ୍ତବାଣୀ କହିଛି, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଅତ୍ୟଧିକ କାମନା କରିବା ହିଁ ଦୁଃଖର କାରଣ ହୋଇଥାଏ। ତେଣୁ ସେସବୁକୁ ବିନାଶ କରିଦେଇ ବୈରାଗ୍ୟ ଜୀବନକୁ ନିଜ ଜୀବନଚର୍ଯ୍ୟା ଭିତରେ ଅତିବାହିତ କରିପାରିଲେ ଆପଣ ଜଣେ ପ୍ରକୃତ ସଂସାରୀ ଆଉ ପ୍ରକୃତ ବୈରାଗୀ ହୋଇପାରିବେ। ସମୟର ଇଙ୍ଗିତରେ ଦିବ୍ୟବାଣୀ ହୁଏତ ଆଜି ପାଇଁ ଏଇଠୁ ରଖିବାକୁ ପଡ଼ିବ। ତେଣୁ ଏଇଠି ଦିବ୍ୟବାଣୀକୁ ରଖିବାକୁ ଗଲାବେଳେ ଆପଣମାନେ ହୁଏତ ବୁଝିସାରିଥିବେ ବୈରାଗ୍ୟ ଧର୍ମ କ'ଣ, ଆଉ ସଂସାର ଭିତରେ ରହି କେମିତି ବୈରାଗୀ ହୁଏ ମଣିଷ। ଏହି ଭାବନାକୁ ବଜାୟ ରଖନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ।